आउट ऑफ 10 दबा को चाहेंगे बेस्ट कॉस्ट्यूम सेंस हिसाब रे भूमिका केते देबे शिवानी 8 9 अर्चिता 9 वर्षा प्रदर्शनी 9 अनु चौधरी 8 रिया 9.5 एलिना 9 ओके वेरी पॉन्चुअल एक्टर हिसाब रे सिद्धांत महापात्र 10 10 अनुभव महांती 5 ओके बाबूशन 8 8 9 सुराज 10 10 सुराज इज वेरी पंचुअल यस वेरी पंचुअल ओके नाइस एटलीस्ट मोस्ट ऑफ द फिल्म में जति काम करछन त हंबल हे के काम करंती अन्य फिल्म में कोन करथे हम जाय ओके गुड ह्यूमन बीइंग इज सब रे वर्षा प्रियदर्शनी आउट ऑफ 10 9 9 अर्चिता 9 शिवानी 9 10 9 10 मोस्ट ऑफ द बहुत भला 9 10 अनु चौधरी 10 10 सुराज 9-10 ओके वेरी नाइस देन मु आसीबी बापाकर एमती गोटे गुण जोटा कि भूमिका को सबुठ भल लगे सबुठ अधिक भल लगे पापा बहुत एडजस्टेबल बहुत अंडरस्टैंडिंग माने मु एडजेक्टिव हक कोन कोन कहि भी भाबु छी एडजस्टेबल अंडरस्टैंडिंग केयरिंग रिएक्ट बेसी रिएक्टिव नु हो माने गोटे जो परफेक्ट ह्यूमन बोली कोनते नहीं गोटे आइडियल ह्यूमन और ए मैन सेटा को बेस्ट रिप्रेजेंट करते हैं अपन एमती गोटे गुण जोटा कि टिके टिके भल लगे ना भूमिका को टिके टिके भल लगे ना बापा मझे मझे टिके बुझंती नहीं कथा गुड़ाक मैंने लाइक जमी कहली कस्ट्यूम मैंने जोटा से भावे भावे लाइक ब्लैक गोटे कलर ब्लैक किसी कलर नुह रेड ही कलर तू रेड ही तू रेड नेल पॉलिश लगे कि लगेबनि तो सही छोट छोट जिनस बट एज आई सेड कि पाखे खराब गुण बाहर करे बहुत कष्ट कष्ट ही इज द मोस्ट फेवरेट पर्सन मामांकर सबुठ भल गुण मामांकर सबुठ भल गुण होछि कि सी सबु बेर जेमते कहली मते राइट पाथ देखांते शी इज अ वेरी स्ट्रिक्ट लेडी विथ रूल एंड रेगुलेशन तंका लाइफ रे जो प्रिंसिपल्स गोडा को अछि सेरा को से बहुत मेंटेन करेंते और से चाहंते कि मु भी से प्रिंसिपल गोडा को मो लाइफ रे आगु को नहीं किछु भी मामा को गुण जोडा कि टिके टिके भूमिका को भल लागे नी मामा टिके मझे मझे रिएक्ट ही अधिक रिएक्ट करी जानती सिचुएशन बुझी न थांदे कौन ही जे कौन नहीं तो सेटा सेटल करिवा छड़ा टिके सिचुएशन वर्स ही जाए बट परे परे से बुझी आंदे स्ट्रीट फूड ऊपर भूमिका को कौन सबटु बेसी भल लागे स्ट्रीट फूड गुपचुप भल लागे मोमोस भल लागे कौन भल लागे स्ट्रीट फूड खान खाओ तमे खाई माने 2-3 वीक्स को थरते जाए जितो बले वर्तमान स्कूलिंग जाउ छ 12th अछि एग्जाम में प्रिपरेशन कर छ एमति बे हि छि जे स्कूल ले पुओ माने झियो माने तमु देखि छथि माने माने कथा होछन जे मे बी जे तो एक्ट्रेस टिके ईगो काडू छि आ समन बेड़े बेड़े टिके टिके डरी की कथा बोंती जति की पिला मते जानि छथि माने छोटरु मु त डीएवी रे 14 इयर्स हला पढि छै से स्कूल रे आई शुडंट से मु गर्वरे कोहनी बट दे आर वेरी मच इम्प्रेस्ड माने मोर से गोटे गुण अच्छे कि मुझे थी सेमती अच्छे सेमती कथबार्ता मोर कितु गोटे गोटे जगह जो मेन्टेन करवा दरकार जो ग्रुपटा मतलब भल लगुना गोटे बैचअप पिला जो मानकर मे बी मुझेमिका से मैंने मोटू बहुत डिफरेन्ट तो मुझे रिएक्ट कैनि सेमती नुह कि इग्नोर कै बट एत सहित मिसेनि कथबार्ता कैनि तो मे बी तक इगोइस्टिक हो पाए तो ये डिपेंड कै लोकर कौन कौन धारणा अच्छे बिकज बहुत लोकर डिफरेन्ट चॉइस थाए बहुत जन मत भल पाथे तो बहुत जन हेट करते तो परसेप्शन तो मुझे चेंज कर पारि बट आई एम वेरी मच गुड टू पीपल जो मैं मत फिल मत लगे कि मो सहित भल एवं लाइफ रे देर गुड जितने प्रथम सिनेमा भूमिका करते प्रथम सिनेमार गोटे नुआ नुआ जिनस देखी थे कहीं जेहेतु सिनेमाटा गोटे डिफरेंट जिनस केते प्रकार के कौ कौ जगह सुटिंग होण हो कौन नहीं बड़े मुंडे चिंता करते एत गुड़े सिनेमा करना भाभी इच्छा हेनी सिनेमा करने फर्स्ट मूवी थी रुमकुश माना जो फर्स्ट कैमेरा सहित एक्वेंटेड होती
ମୁଁ ଜାଣିନଥିଲି କ୍ୟାମେରା କ'ଣ, ସେ କ'ଣ କ'ଣ ସୁଟିଂ ହେଉଛି, କେଉଁଠୁ ରେକର୍ଡିଂ ହେଉଛି, କିଛି ବୁଝେ. ବହୁତ ଛୋଟ ଥିଲି, ମୋତେ ଖାଲି କହୁଥିଲେ କାନ୍ଦି ପକା, କାନ୍ଦୁଥିଲି, ହସି ହସେ ହସୁଥିଲି. ଯାହା ସ୍କ୍ରିପ୍ଟ ଦିଆଥିଲା, ତ ଯେହେତୁ ସ୍ପିଚ୍ ଆଉ ଇଏରେ ଇଣ୍ଟରେଷ୍ଟ ଥାଏ, ଘୋଷିବାର କ୍ୟାପାବିଲିଟି ଅଛି, ବଟ୍ ଘୋଷିବା ସହିତ ଫେସିଆଲ୍ ଏକ୍ସପ୍ରେସନ୍ ଦେବା ବି ଗୋଟେ ତା'ର ସାଇମେଣ୍ଟେନିୟସ୍ଲି ଥିବା ଦରକାର. ତ ସେତେବେଳେ ଜାଣିନଥିଲି କ'ଣ କେମିତି ପ୍ରେଜେଣ୍ଟ କରିଅଛି, ବଟ୍ କେବେ ବି ଭାବିନଥିଲି କି ମୋତେ ଏଇଠି ଆସିକି ପହଞ୍ଚିବାର ଅଛି, ଏଇ ଇଣ୍ଡଷ୍ଟ୍ରିରେ ପହଞ୍ଚିବାର ଅଛି. ତ ଗୋଟେ ଜର୍ନି ଚାଲିଥିଲା, ଚାଲୁ ଚାଲୁ. ଗୋଟେ ସିନେମାଟା ଆକ୍ସେପ୍ଟ କରିବା ପୂର୍ବରୁ ଭୂମିକା ପର୍ଟିକୁଲାରଲି କେଉଁ କେଉଁ ପଏଣ୍ଟ ଉପରେ ବେଶୀ ଧ୍ୟାନ ଦିଅନ୍ତି? ପ୍ରଥମ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଫିଲ୍ମର କ୍ୟାରେକ୍ଟର କ'ଣ ଅଛି, ଇଫ୍ ଇଟ୍ସ ଲାଇକ୍ ସେଇଟା ମୁଁ ଜଷ୍ଟିଫାଇଡ୍ ହେବ କି ନାହିଁ ସେ କ୍ୟାରେକ୍ଟର କରିବା, ମୁଁ ମ୍ୟାଚୁରିଟି ଲେଭେଲ୍କୁ ମ୍ୟାଚ୍ କରୁଛି କି ନାହିଁ, କେଉଁ ଟାଇପ୍ର କ୍ୟାରେକ୍ଟର ଅଛି, ଇଟ୍ସ ଏ ଭେରି ପଜିଟିଭ୍ ଫର୍ ଏ ଡିଫରେଣ୍ଟ କ୍ୟାରେକ୍ଟର, ବୋଲ୍ଡ କ୍ୟାରେକ୍ଟର ଅଛି, ତ ସେଇଟା ବହୁତ ଫାର୍ଷ୍ଟ. ପ୍ରଡକ୍ସନ୍ ହାଉସ୍ ଡେଫିନେଟ୍ଲି ମ୍ୟାଟର୍ କରେ, ବିକଜ୍ ଜାଣିଛନ୍ତି, ଆମେ ଜାଣିଛନ୍ତି କି ବର୍ଷ ସାରା ବହୁତ ସିନେମା ହେଉଛି ବଟ୍ ବହୁତ ସିନେମା ରିଲିଜ୍ ହେଉନାହିଁ. ଆଇ ହାଭ୍ ଏକ୍ସପିରିଏନ୍ସ ଆଟ୍ ଅଲ୍ସୋ, ସୋ ଦ୍ୟାଟ୍ସ ୱେ ପ୍ରଡକ୍ସନ୍ ହାଉସ୍ ଇଜ୍ ଏ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ୍. ତା'ପରେ ଆକ୍ଟର୍ କିଏ ଅଛନ୍ତି ଫିଲ୍ମରେ, ମାଇ କୋଷ୍ଟାର ଆକ୍ଟର, ସେଇଟା ମ୍ୟାଟର୍ କରେ. ତ ଦିସ୍ ଆର୍ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ୍. ତା'ପରେ ତ ତା ଛଡ଼ା ମ୍ୟୁଜିକ୍ ଆଣ୍ଡ ଅଲ୍ ସବୁକିଛି ହେଇଯିବ ଫିଲ୍ମରେ, ବଟ୍ ଏଇ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାଇନେ ରଖେ, ଆଉ ସେଇଟାକୁ ବି ଭାରି ମେଣ୍ଟେନ୍ କରନ୍ତି. ଯଦି ଭବିଷ୍ୟତରେ ନୂଆ ନାୟକଙ୍କ ସହିତ ସୁଯୋଗ ମିଳେ, ଆଉ ଯଦି ଡିରେକ୍ଟର ପୁରୁଣା ଥାନ୍ତି, ତାହେଲେ ଭୂମିକା କରିବାକୁ ପସନ୍ଦ କରିବେ? ଡେଫିନେଟ୍ଲି କରିବି, ଯଦି କଣ୍ଟେଣ୍ଟ ଭଲ ଥିବ, ଯଦି କଣ୍ଟେଣ୍ଟ, ଯଦି ଫିଲ୍ମର କଣ୍ଟେଣ୍ଟ ଭଲ ଥିବ, ଯେଉଁଟାକି ରିଅଲିଷ୍ଟିକ୍ ଥିବ, ଯେଉଁଟା ଲୋକମାନଙ୍କୁ ଟଚ୍ କରିପାରିବ, ଡେଫିନେଟ୍ଲି. ଆଇ ଥିଙ୍କ୍ କି ଆମେ ସମସ୍ତଙ୍କ ସହିତ କାମ କରିବା କଥା, ସ୍ପେଶିଆଲି ନୂଆ ନୂଆ ପିଲାଙ୍କ ସହିତ କାମ କରିବା ଦରକାର, ତାକି ନୂଆ ଟ୍ୟାଲେଣ୍ଟସ୍ ଆସିପାରିବେ ଏବଂ ଦର୍ଶକମାନେ କିଛି ନୂଆ ଜିନିଷ ଦେଖିପାରିବେ. ତ ଡେଫିନେଟ୍ଲି ଯେଉଁମାନେ ବି ନୂଆ ଆସିବ, ମୁଁ ତାଙ୍କୁ ଏନକରେଜ୍ କରିବି, ସପୋର୍ଟ କରିବି କରିବା ପାଇଁ. ଏମିତି କିଛି ଫିଲ୍ମ ଅଛି ଯେଉଁଟାକି ବଲିଉଡ଼ରେ ଭୂମିକା ଦେଖିଛନ୍ତି, ଆଉ ସେଇ ଟାଇପ୍ର ଆକ୍ଟିଂ ଇଚ୍ଛା ଅଛି ଭୂମିକାଙ୍କର କରିବା ପାଇଁ? ଗୋଟେ ଇଚ୍ଛା ଥିଲା ପାରୋ, କାହିଁକିନା ମୁଁ ସେ ଫିଲ୍ମ ଦେଖିଥିଲି, ଆଉ ଏତେ ମୋ ମନକୁ ଛୁଇଁଥିଲା ସେଇଟା, ଯେତେ ବାରମ୍ବାର ଦେଖିଲେ ବି ମୋର ଆଇ ନେଭର୍ ଗେଟ୍ ବୋର୍ଡ, ତ ସେଇଟା ତ ହେଇଯାଇଛି. ସେକେଣ୍ଡ ହେଉଛି ସଦମା, ଶ୍ରୀଦେବୀଜୀଙ୍କର କହିଥିଲି ମୁଁ ବୋଧେ ଆଗରୁ, ସଦମା କ୍ୟାରେକ୍ଟରଟି ସେଇଟା ଗୋଟେ ଇଣ୍ଟରେଷ୍ଟିଂ. ତା ଛଡ଼ା କଙ୍ଗନା ରନାୱତଙ୍କ ସବୁ ଫିଲ୍ମସ ବହୁତ ଡିଫରେଣ୍ଟ ଥାଏ, ତ ହିଷ୍ଟୋରିକାଲ ତ ବହୁତ ଇଚ୍ଛା ଥିଲା କରିବା ପାଇଁ, ସେଇଟା କରିଦେଇଛି. ତା ଛଡ଼ା ମୋତେ କିଛି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ଲାଇକ୍ ଇଦର କାଇଣ୍ଡ ଅଫ୍ ଆକ୍ସନ୍ ହଉ କିମ୍ବା ଗୋଟେ ପଲିଟିକ୍ସ ୱେରେ ହଉ, ଯେଉଁଟାକି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିବ, ସେଇଟା ମିଳିଲା. ଓଡ଼ିଆ ସିନେମା ଆଗରୁ ବହୁତ ଦେଖିଥିଲ, ତ ଓଡ଼ିଆରେ ଏମିତି ଗୋଟେ ସିନେମା ଯେଉଁଟାକି ଇଚ୍ଛା ଅଛି ଯଦି ଏଇଟା ରିମେକ୍ ହୁଏ, ତାହେଲେ ଏଇ କ୍ୟାରେକ୍ଟରଟି ମୁଁ ବହୁତ ଭଲ ଭାବେ ରାଚନା ମ୍ୟାମ୍ଙ୍କର ଯେଉଁ ବି ଯେତିକି ଫିଲ୍ମ କରିଛନ୍ତି, ଯଦି ସେ ଗୁଡ଼ାକ ରିମେକ୍ ହେବ, ମୁଁ ସବୁ ଫିଲ୍ମ କରିବି ବାପରେ. ଓକେ, ସେ ଭିତରୁ ସବୁଠାରୁ ବେଷ୍ଟ ଫିଲ୍ମ ଯେଉଁଟାକି ତମେ ଭାବୁଛ ଯେ ଏଇ ଆର ପର୍ଟିକୁଲାର ଆକ୍ଟିଂ ମୋତେ ବହୁତ, ରାଚନା ମ୍ୟାମ୍ଙ୍କ ଫିଲ୍ମ ଯେଉଁଟା ଥିଲା ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର, ରକ୍ତ ସିନ୍ଦୁର ରାଇଟ୍, କ୍ରୋକୋଡାଇଲ ଗୋଟେ ମାନେ ଭେରି ଡିଫରେଣ୍ଟ କ୍ୟାରେକ୍ଟର, ମାନେ ଷ୍ଟାର୍ଟିଂ ରୁ ମାନେ ଏଣ୍ଟାୟର ଫିଲ୍ମ ଭିତରେ ବୋଧେ ତାଙ୍କର କ୍ୟାରେକ୍ଟର ଇଚ୍ ଆଣ୍ଡ ଏଭ୍ରି ଫେଜ୍ ରେ ଚେଞ୍ଜ ହେଉଛି, ଟ୍ରାଡିସନାଲ ରୁ ମଡର୍ନ, ମଡର୍ନ ରୁ ଟ୍ରାଡିସନାଲ, ତ ସେଇ ଯେଉଁ ୱେ ରେ ତାଙ୍କ ରିପ୍ରେଜେଣ୍ଟେସନ ଥିଲା, ଗ୍ଲାମର ୱେ ରେ ହଉ, ଆକ୍ଟିଂ ୱେ ରେ ହଉ, ଆଇ ଥିଙ୍କ ଯଦି ସେଇଟା ମୋତେ ମିଳନ୍ତା କରିବା ପାଇଁ, ଡେଫିନେଟ୍ଲି କରିବି. ଭବିଷ୍ୟତରେ ଯେତେବେଳେ ପଢ଼ାପଢ଼ି ସରିବ, ଯେତେବେଳେ ଜୀବନରେ ଗୋଟେ ଇଚ୍ଛା ଥାଏ ଯେ ମୋତେ ଏଇ ଟାଇପ୍ର ପୁଅଟି ମିଳିବା ଦରକାର, ଆଜି କେଉଁ ପାର୍ଟନର ହିସାବରେ, ବା ଗୋଟେ ଗୁଡ୍ ଫ୍ରେଣ୍ଡ ବା ବେଷ୍ଟ ଫ୍ରେଣ୍ଡ ହିସାବରେ, ତ ସେ ପୁଅଟି ଭିତରେ କେଉଁ କେଉଁ କ୍ୱାଲିଟିଜ୍ ନିହାତି ଭାବେ ରହିବା ଦରକାର ଭୂମିକାଙ୍କ ପାଇଁ? ବେସିକ୍ ଲାଇଫ୍ ଭାଲ୍ୟୁଜ୍ ଥିବା ଦରକାର, ବିକଜ୍ ଆମେ ଜାଣିଛନ୍ତି ଆଜିକାଲି ୟଙ୍ଗ ଜେନେରେସନ୍ମାନଙ୍କ ମେଣ୍ଟାଲିଟି ବହୁତ ଚେଞ୍ଜ ହେଇସାରିଲାଣି, ସବୁ ଅଡ୍ ଜିନିଷ କରିଲେ ତାଙ୍କ ପାଇଁ ସେଇଟା ଫ୍ୟାସନ୍, ଯେଉଁଟାକି ମୋ ମେଣ୍ଟାଲିଟି ସେମିତି, ତା ମାନେ ନୁହେଁ କି ଆଇ ବିଲଙ୍ଗ ଟୁ ଭେରି ଓଲ୍ଡ ଜେନେରେସନ୍, ବଟ୍ ସେଇଟା କୁହନ୍ତି ନା ଲାଇଫ୍ର ଏଥିକ୍ସ ଆଉ ଭାଲ୍ୟୁଜ୍ ଥିବା ଦରକାର. ତ ଗୋଟେ ଯଦି ପୁଅ ସବୁ ପିଲାଙ୍କ ଭିତରେ ରହିବା ଦରକାର, ଗୋଟେ ପୁଅ ପାଖରେ ସ୍ପେଶିଆଲି ସେ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର କି ଲାଇଫ୍ରେ ଏଥିକ୍ସ ଭାଲ୍ୟୁଜ୍, ସାଙ୍ଗ ତ ବହୁତ ଆସିବେ, ଇନ୍ଫ୍ଲୁଏନ୍ସ ବହୁତ କରିବେ, କିନ୍ତୁ ସେଇ ବେସିକ୍ ଭାଲ୍ୟୁଜ୍ ଗୁଡ଼ାକ ରହିବା ଦରକାର, ପ୍ୟାରେଣ୍ଟସ୍ମାନଙ୍କ ପ୍ରତି ରେସ୍ପେକ୍ଟ ଥିବା ଦରକାର, ଯେଉଁଟାକି ଆଜିକାଲି ସେମାନେ ଦେଉନାହାନ୍ତି, ଭାବୁଛନ୍ତି ୱି ଆର୍ 18+, ମାନେ ୱି ଆର୍ ମ୍ୟାଚ୍ୟୋର୍ଡ଼, ଆମେ ଯାହା ଇଚ୍ଛା ସେୟା କରିପାରିବୁ, ତ ସେ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ରେସ୍ପେକ୍ଟ ଥିବା ଦରକାର, ଆଇ ଥିଙ୍କ ତାହେଲେ ସେମାନେ ଲାଇଫ୍ରେ ଡେଫିନେଟ୍ଲି ଭଲ କରିପାରିବେ. ଓକେ, ଭୂମିକାଙ୍କ ଲାଇଫ୍ରେ ଆଜି ଭିତରେ ମିଳିଥିବା ଯେତେ ସବୁ ଫିଲ୍ମ ହେଲା, ଯେତେ ସବୁ ପ୍ରୋଜେକ୍ଟ ହେଲା, ତାଙ୍କୁ ସବୁଠୁ ବେଶୀ ଖୁସିର ଦିନ କେଉଁଟା ଥିଲା ତାଙ୍କ ପାଇଁ? ସବୁଠୁ ବେଶୀ ଖୁସି ସେ ହେଇଥିଲେ ସେଇଦିନ ଯେତେବେଳେ ରୁଙ୍କୁଜମାନ ପାଇଁ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା, ପ୍ରଥମ ସିନେମା ଥିଲା ଯେଉଁଥିରେ ଏକ୍ସପେକ୍ଟେସନ୍ ଜିରୋ ଥିଲା,
ଆକ୍ଟିଂ କ'ଣ ଜାଣିନଥିଲି, ବଟ୍ ହଠାତ୍ ସେ ଫିଲ୍ମ ପାଇଁ ଯେତେବେଳେ ଲେଟର୍ ଆସିଥିଲା ଷ୍ଟେଟ୍ ଆୱାର୍ଡ଼ ମିଳୁଛି ବୋଲି ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ, ମୋତେ ସେଇଟା ୱାନ୍ ଅଫ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ ଥିଲା ମୋ ପାଇଁ, ବିକଜ୍ ଡେଫିନେଟ୍ଲି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଗୋଟେ ଛୋଟ ଆୱାର୍ଡ଼ ନୁହଁ, ତ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡେ ଥିଲା ଯେତେବେଳେ ମୁଁ ବଡ଼ ବଡ଼ କଳାକାର ହୁଅନ୍ତୁ, ପଲିଟିସିଆନ୍ସ ହୁଅନ୍ତୁ, କିମ୍ବା ଗଭର୍ଣ୍ଣର ନବୀନ ପଟ୍ଟନାୟକଙ୍କଠୁ ମୁଁ ଆୱାର୍ଡ଼ ପାଇଥିଲି। ତାପରେ ତ ଜର୍ନି ଷ୍ଟାର୍ଟ ହେଲା ଫିଲ୍ମ ପାଇଁ, ଆଜ୍ ଏ ଆକ୍ଟ୍ରେସ୍ ଭାବରେ ଆୱାର୍ଡ଼ ମିଳିଲା, ସେଇ ଏଭ୍ରି ଡେ ସ୍ପେଶିଆଲ୍ ଥାଏ, ବଟ୍ ସେଇଟା ବେଶୀ ଖୁସି ଲାଗିଥିଲା। ଭୂମିକାଙ୍କ ପାଇଁ ତାଙ୍କ ଲାଇଫ୍ରେ ସବୁଠୁ ବେଶୀ ଦୁଃଖର ଦିନ କେଉଁ ଦିନ ଥିଲା, ଯେଉଁଦିନ କି ତାଙ୍କୁ ଟିକେ ଦୁଃଖ ଲାଗିଥିଲା, ସବୁଠୁ ଅଧିକ ଦୁଃଖ ଲାଗିଥିଲା? ଦୁଃଖ ଲାଗିଥିଲା, କଷ୍ଟ ହେଇଥିଲା, କଷ୍ଟ ଦୁଃଖ ସେମିତି କିଛି ଲାଗିନି। ସେମିତି ତ ଲାଇଫ୍ରେ ବହୁତ ସାରା ଛୋଟ ଛୋଟ ଇନ୍ସିଡେଣ୍ଟ ଆସେ, କହିପାରିବି ସେଇଟା ଦୁଃଖ ୱେରେ କହିବିନି, କଷ୍ଟଟା ରିଅଲ ହାର୍ଡ଼ୱାର୍କ ୱେରେ କଷ୍ଟ କହିବି। ଦେବଦାସରେ ମୁଁ ଗୋଟେ ଦିନ କାନ୍ଦିଥିଲି ଶୁଟିଂ ଭିତରେ, ବିକଜ୍ ମୁଁ 27 hours କାମ କରିଥିଲି ସେଇଦିନ, ମାନେ ଫ୍ରମ୍ ମର୍ଣ୍ଣିଙ୍ଗ 6 ଆଜିଠୁ ନେକ୍ସଟ ଡେ 10:00 to 11:00 ପର୍ଯ୍ୟନ୍ତ। ତ ତାପରେ ମୁଁ ଲାଇଫ୍ଲେସ୍ ହେଇଥିଲି, ମୋତେ ଲାଗୁଥିଲା କି ମୋତେ ହସ୍ପିଟାଲ ଯିବାକୁ ପଡ଼ିବ ବେଡ଼୍ରେ ପଡ଼ିବା ପାଇଁ, ବିକଜ୍ ଆମେ ଗୀତ ସୁଟ୍ କରୁଥିଲୁ ସେଦିନ, ସିନ୍ ଚାଲିଥିଲା, ସିନ୍ରୁ ହୋଲ୍ ନାଇଟ୍ କାମ ହେବାର ଥିଲା ଗୀତ ସୁଟ୍, ମୋର ସୋଲୋ ଗୀତ। ତ ସୁଟିଂ ଚାଲିଲା ଚାଲିଲା ବ୍ରେକ୍ ନାହିଁ, ଯାହା ପାଣି ଖାଇବା ମଝିରେ ଯାହା ହେଉଥିଲା, ଟିଲ୍ 10 ସେତେବେଳକୁ ମୋର ପେସେନ୍ସ ନଥିଲା। ବାପା ମୋତେ ଛାଡ଼ିକି ଜଷ୍ଟ ଘରକୁ ଯାଇଥିଲେ ଗାଡ଼ି ନେଇକି ଆସିବା ପାଇଁ, ତ ସେ ମୋତେ ଫୋନ୍ କରିକି କହିଲେ କି ଦେଖେ ତୁ ଯେତେ ସୁଟିଂ କରିବୁ ଆଉ ଘରକୁ ଆସିବୁନି। ତ ଆଇ ୱାଜ୍ ମୁଁ ସେତେବେଳେ ପ୍ରେଜେଣ୍ଟ ଷ୍ଟେଟ୍ରେ ନଥିଲି, ମୁଁ କରିବି କ'ଣ, ବିକଜ୍ ମୁଁ ବହୁତ ଟାୟର୍ଡ଼ ହେଇଥିଲି। ଏଣ୍ଡ ବାପା ପୁଣି ଏପଟେ ରାଗି ସାରିଲେଣି, ବିକଜ୍ ମୋତେ ବାରମ୍ବାର କରିଲେଣି ତୁ କହ କି ଆଉ କରିବେନି ବୋଲି ସୁଟିଂ ବନ୍ଦ କରି। ତ ସେଇ ଯେଉଁ ଦେବଦାସରେ ମୋର ଏଣ୍ଟାୟର୍ କଷ୍ଟଟା, ମାନେ ଯେତିକି ଫିଲ୍ମ କରିଛି ବୋଧେ ସବୁଥର କଷ୍ଟ କହିବାକୁ ଗଲେ ମୁଁ ଦେବଦାସରେ ଏକ୍ସପିରିଏନ୍ସ କରିଛି। ତେଣୁ ସେଇ ଫିଲ୍ମରେ କାନ୍ଦରୁ ଆରମ୍ଭ କରିକି ଇଞ୍ଜୁର ହେବା, ଗୋଡ଼ ଖଣ୍ଡିଆ ହେବାରୁ ଆରମ୍ଭ କରି ୱେଟ୍ ଲୁଜ୍ ହେବା, ମାନେ ବହୁତ ପ୍ରକାର କଣ୍ଡିସନ୍ ମୋତେ ସହିବାକୁ ପଡ଼ିଛି। ସୋ ଏମିତି ସେଇ ଗୋଟେ ଫିଲ୍ମରେ ବହୁତ କଷ୍ଟ କରିବାକୁ ପଡ଼ିଛି, ବହୁତ କଷ୍ଟ ପାଇବାକୁ ପଡ଼ିଛି। ଓକେ, ବଟ୍ ଫିର୍ ବି ଭୂମିକା ତାଙ୍କ ଲାଇଫ୍ରେ ବହୁତ ଆଗକୁ ଚାଲି ଚାଲି ମାଡ଼ି ମାଡ଼ି ଚାଲିଛନ୍ତି। ଏକ୍ସପେକ୍ଟେସନ୍ ସମସ୍ତଙ୍କର ଅଛି, ଯେମିତିକି 10th ଏକ୍ସାମ୍ରେ ଭଲ କରିଥିଲେ, 12th ଏକ୍ସାମ୍ରେ ବି ଭଲ କରିବେ ବୋଲି, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି। ଆଉ ଯେମିତି ସବୁ ସିନେମା ସବୁ ହେଇଛି, ସେମିତି ବି ବର୍ଷେ ପରେ ହଉ ପଛେ, କିନ୍ତୁ ପୁଣି ଗୋଟେ ନୂଆ କମ୍ବ୍ୟାକ୍ ହେବ ଭୂମିକାଙ୍କର। ତ ଭାବୁଛି ଆଜିର ସେଲିବ୍ରିଟି 100 କେମିତି ଲାଗିଲା, କ'ଣ କହିବାକୁ ଚାହୁଁ? ବହୁତ ବଢ଼ିଆ ଲାଗିଲା, ବିକଜ୍ ମଝି ମଝିରେ ଟାଇମ୍ ଦରକାର ପଡ଼େ ପୁଣି ଦର୍ଶକମାନଙ୍କ ସହିତ ଆକ୍ୱେଣ୍ଟ ହେବା ପାଇଁ, ବିକଜ୍ ସବୁବେଳେ ତ ଆମକୁ ବଡ଼ ସିନେମା ପରିଦାରେ ଦେଖିଦିଅନ୍ତି, ବଟ୍ ଆମ ଭିତରେ ବି କି ଆମ ଲାଇଫ୍ ବି ସେତିକି ଇଜି ନୁହଁ, ଯେଉଁଟା ସେମାନେ ଭାବନ୍ତି କି ଆମ ଲାଇଫ୍ଟା ପୁରା ଗ୍ଲାମରସ୍ ଥିବ, ସବୁକିଛି ବହୁତ ଭଲ ଭଲରେ ହେଉଥିବ। ତ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଷ୍ଟ୍ରଗଲ୍ ଥାଏ, ସମସ୍ତଙ୍କ ଲାଇଫ୍ରେ ହସ ଖୁସି ଥାଏ, ତ ସେଇଟା ସେୟାର୍ କରିକି ଆଜି ବହୁତ ହାଲକା ଲାଗିଲା। ମୋର ସବୁବେଳର ଫେଭରେଟ୍, ମାନେ ଆଇ କ୍ୟାନ୍ ସେ ସିଷ୍ଟର୍, ମୋ ଭଉଣୀ କହିପାରେ, ଜଣେ ଭଲ ବନ୍ଧୁଟିଏ କହିପାରେ, ହ୍ୱାଟ ଏଭର୍, ବଟ୍ ଥ୍ୟାଙ୍କ ୟୁ ଭେରି ମଚ୍ ଭୂମିକା, ବହୁତ ଭଲ ଲାଗିଲା। ଅଲ୍ ଦ ବେଷ୍ଟ ଫର୍ ଏକ୍ଜାମ୍ ଆଣ୍ଡ ଅଲ୍ ଦ ବେଷ୍ଟ ଫର୍ ନାୟକରନା ଦେବଦାସ। ଥ୍ୟାଙ୍କ ୟୁ ଭେରି ମଚ୍, ଆପଣଙ୍କ ସହିତ ଭେଟ ହେବ ପୁଣି ଥରେ ସେଲିବ୍ରିଟି 100 ଆଉ ଗୋଟେ ଏପିସୋଡ଼ରେ ଥିବେ ମୋ ସହିତ ଆଉ ଜଣେ ଆକ୍ଟର ବା ଆକ୍ଟ୍ରେସ୍। ସେଥିପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ, ଟାଟା, ବାବା, ଆଣ୍ଡ କିପ୍ ୱାଚିଂ ତରଙ୍ଗ ମ୍ୟୁଜିକ୍।